କହୁଛି ଏବଂ ରାଜ୍ୟ ସରକାର କହୁଛନ୍ତି ଯେ ବରଗଡ଼ରେ କେବଳ ଗୋଟିଏ କରୋନା ଜନିତ ମୃତ୍ୟୁ ହୋଇଛି, କିନ୍ତୁ ଆମେ ଜାଣିଛୁ ଯେ ବରଗଡ଼ରୁ ଅନ୍ୟ 5 ଜଣ କରୋନା ଜନିତ ରୋଗରେ ଆକ୍ରାନ୍ତ ହୋଇକରି କୋଭିଡ୍ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ଏବଂ ସେମାନେ ମୃତ୍ୟୁବରଣ କରିଛନ୍ତି। ଆଜି ଆମକୁ ଖରାପ ଲାଗୁଛି ଯେ ପ୍ରଶାସନ ଲୁଚଉଛି କାଁ କରି, ସରକାର କାହିଁ ଲୁକଉଛନ୍ତି ଜିନିଷ ଗୁଡ଼ିକୁ, ଡିସ୍କ୍ଲୋଜ୍ କଲେ ଅସୁବିଧା କ'ଣ ଅଛି? ଗୋଟେ ଲୋକଙ୍କର ଆଉ କିଛି ଅନ୍ୟ ପ୍ରୋବ୍ଲେମ୍ ବି ଥାଇପାରେ, କିନ୍ତୁ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ, ତାଙ୍କର ମୃତ୍ୟୁର ଗୋଟେ କାରଣ କରୋନା ବି ହୋଇଥାଇପାରେ। ତ ପ୍ରଶାସନକୁ ଆମେ ନିବେଦନ କରୁଛୁ, ସରକାରକୁ ନିବେଦନ କରୁଛୁ, ଯାହା ସତ ଯେନ୍ ଫିଗର୍ଟା ସତ ହେ ସେଟା ସେମାନେ ଡିସ୍କ୍ଲୋଜ୍ କରୁ, ସୋ ଦ୍ୟାଟ୍ ଲୋକମାନେ ଆଉ ଟିକେ ସଚେତନ ହେବେ। ଆପଣ ଭାବୁଛନ୍ତି ଯଦି ମୃତ୍ୟୁକୁ ଲୁଚେଇ କରି ଆପଣ କିଛି ବଡ଼ଟେ କାମ କରିଦେବେ ବୋଲେ ଭୁଲ କଥା, ଆପଣ ଡିସ୍କ୍ଲୋଜ୍ କରୁନ୍, ତାଙ୍କର ପରିବାରବର୍ଗକୁ କହୁନ୍, ସେ ଅଞ୍ଚଳ ଲୋକ ସଚେତନ ହେବେ ଯେ ଏଇଟା ଏତେ ବଡ଼ ରୋଗଟେ ଆ ବୋଲିକରି ସଚେତନ ହେବେ। ଆମେ ଭୟଭୀତ ହେବା କାହାକେ କହିବାର ନାଇଁନ ଯେ କରୋନା ମୃତ୍ୟୁ ହୋଇପାରେ ବୋଲିକରି। ଦେଖୁନ୍ କଣ୍ଟାପାଲି, ଆମେ ଯେନ୍ ମେନ୍ କଣ୍ଟେନମେଣ୍ଟ ଏରିଆ ଥିଲା କଣ୍ଟାପାଲି ରହିଛି, ବରପାଲିରେ ଗୋଟେ ଏବେ ଆପଣ ଦେଖିଥିବେ ଗୋଟେ ସକାଳୁ ସକାଳୁ ଗୋଟେ ଶବ ସତ୍କାର କରାଗଲା ବିନା କାହାକେ ଇନଫର୍ମ କରିକିରି, ସେଥିରେ ଲୋକଙ୍କର ମନେ ଗୋଟେ ସନ୍ଦେହ ହୋଇଛି। ଆଜି ଆମେ ଶୁଣୁଛୁ କଣ୍ଟାପାଲିର ଆଉ ଗୋଟେ ଲୋକ କିଏ ଭୁବନେଶ୍ୱରରେ ଏକ୍ସପାୟାର କରିଛନ୍ 3-4 ଦିନ ହେଲା, ତାଙ୍କର କିଛି ରିପୋର୍ଟ ନା ମିଳିବାର, ତାଙ୍କର ଆଉ କିଛି ପ୍ରୋବ୍ଲେମ୍ ହୋଇଥାଇପାରେ, କିନ୍ତୁ ସେ କରୋନା କୋଭିଡ୍ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ, ଏଇଟା ସତ ଥିଲା, ଏବଂ କଣ୍ଟାପାଲିଟା କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିଲା, ଏଇଟା ବି ସମସ୍ତେ ଜାଣିଛନ୍। ତ ଆମେ ପ୍ରଶାସନକୁ ନିବେଦନ କରୁଛୁ, ସରକାରକୁ ନିବେଦନ କରୁଛୁ ଯେ ଆପଣ ସତଟା ଫିଗର୍ଟା ଦଉନ୍, ଏବଂ ଏଇ ଯେନ୍ ଆପଣ ଆମେ ବି ଦେଖୁଛୁ ଯେ ଯେନ୍ କରୋନା ରୋଗୀମାନଙ୍କର ଆକ୍ରାନ୍ତଙ୍କ ସଂଖ୍ୟା ବତଉଛନ୍, ସେଟା ବି ବହୁତ ପରେ ବତଉଛନ୍। ଆମେ ତାଙ୍କୁ ନିବେଦନ କରୁଛୁ ଯେ ବତନ, ଏବଂ ଆଉ ଗୋଟେ କଥା ତାଙ୍କ ନାଁ ବି କହିବା କଥା, ସୋ ଦ୍ୟାଟ୍ ଲୋକେ ତାଙ୍କ ସାଙ୍ଗେ ଯେଉଁ ମିଶିଛନ୍ତି ସେମାନେ ନିଜେ ଭଲେଣ୍ଟିୟର କରିବେ ଯେ ଆମେ ତାଙ୍କ ସାଙ୍ଗେ ମିଶିଛୁ କି ନାହିଁ ମିଶି ବୋଲିକରି। ଆପଣ ଲୁଚେଇକି ରଖିଲେ କିଛି ଏଇଟା କ'ଣ ବହୁତ ବଡ଼ ରୋଗ ନୁହଁ, ଯଦି ସଚେତନ ହେବା ଲୋକେ ଆଗରୁ କଣ୍ଟାକ୍ଟ ଟ୍ରେସିଂ ହେବା, ତ ଆପଣ ଆରାମରେ ରୋଗ ସ୍ୱସ୍ଥ ହୋଇପାରିବା, ମାନେ ସେ ସୁସ୍ଥ ହୋଇପାରିବା। ଆପଣ ଏବେ ଦେଖିଥିବେ ସମାଜରେ ଗୋଟେ ସମାଜରେ ବାହାରିଥିଲା, ଗଞ୍ଜାମରେ ଗୋଟେ ASI କରୋନା କୋଭିଡ୍ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ, ତାଙ୍କର କିଛି ସିମ୍ପଟମ୍ ନଥାଇ ହଠାତ୍ ରକ୍ତ ବାନ୍ତି କଲେ, ଆଉ ତାଙ୍କ ନାଁ ବି ପେପର୍ରେ ବାହାରିଥିଲା, ଆଉ ତାଙ୍କ ସତ୍କାର ମାନେ ପୁଲିସ ତାଙ୍କୁ ପୁରା ମର୍ଯ୍ୟାଦା ସହିତ ସତ୍କାର କଲା। ଆପଣ ଯଦି ଆକ୍ରାନ୍ତଙ୍କ ନାଁ ବି କହିବେ ବୋଲେ ଆମେ କମ୍ସେ କମ୍ ସଚେତନ ହେବୁ ଯେ କାଳେ ମୁଁ ତାଙ୍କ ସାଙ୍ଗେ କ୍ୟାନ୍ସର୍ ଭେଟିଥିମି, କାହିଁକି ବହୁତ ଲୋକ ଆସିମ୍ପ୍ଟୋମେଟିକ୍ ହୋଇକରି କ୍ୟାରିୟର୍ ହୋଇକରି ବୁଲୁଛନ୍, ଆମର ଅଜାଣତରେ ବି ଆପଣଙ୍କ ଆମର ସାଙ୍ଗେ କେନ୍ ଲୋକ ମିଶିଥିବା ଯେ ଯାହା ଯାଇକି କରୋନା ଭୂତାଣୁ ଥିବା, ତ ତା'ର ନାଁ ଦେଲେ ଆମେ କମ୍ସେ କମ୍ ସଚେତନ ହେବୁ ଯେ ସେ ଲୋକଟା ପଜିଟିଭ ବାହାରିଛେ, ଆମେ ନିଜେ ଯାଇକରି ନିଜେ ନିଜେ କ୍ୱାରେଣ୍ଟାଇନ୍ ହେବୁ ନିଜେ ନିଜେ। ତ ମୋର ତ ନିବେଦନ ପ୍ରଶାସନକେ ଯେ କିଛି ଅସୁବିଧା ନାହିଁ, ଆମେ କେହି କାହାକୁ ବାଛ ବିଚାର କରିବାର ନାଇଁନ, ଯେନ୍ ବ୍ୟକ୍ତି ବି ଆକ୍ରାନ୍ତ ହେଉଛନ୍ ତାଙ୍କ ବିବରଣୀ ଦେଉନ୍, କିଛି ଅସୁବିଧା ନାହିଁ ଏଥିରେ, ଏଇଟା ବି ବହୁତ ବଡ଼ ଦୁରାରୋଗ୍ୟ ନୁହଁ। କିନ୍ତୁ ତ ବହୁତ ଦୁଃଖର କଥା, ଆମେ ସବୁବେଳେ କହି ଆସୁଛୁ ଯେ ପଶ୍ଚିମ ଓଡ଼ିଶା ପ୍ରତି କ୍ଷେତ୍ର ଅବହେଲି ଦାଏ। ଆଜି କରୋନା କ୍ଷେତ୍ରରେ ଆମେ ଦେଖମା ଯେନ୍ ହିସାବରେ କରୋନା ସଚେତନ କରବାର କଥା, ଲୋକଙ୍କର ପ୍ରତି ଲୋକଙ୍କର ଭିତରେ ଯେନ୍ ଜାଗ୍ରତାଟା ସୃଷ୍ଟି କରବାର କଥା, ସେଟା ତ ପ୍ରଶାସନ ବିଲକୁଲ ନାଇଁ କରବାର। ଦ୍ୱିତୀୟ କଥା ହେଲା ବରଗଡ଼ ସହରରେ ଏବଂ ବରଗଡ଼ର ଲାଗିକି ରଖିଥିବା କିଛି ଗାଁକେ ଯେନ୍ ପ୍ରକାର ସାନିଟାଇଜ୍ କରବାର କଥା, ସେଟା ତ ବୋଧେ ବିଲକୁଲ ନାଇଁ କରବାର। ତୃତୀୟ କଥା ହେଲା ଯେ ଏଇ ଜାଗାରେ ଆଜି ମୃତ୍ୟୁ ଯେନ୍ କିଛି ଜଣଙ୍କର ଆମେ ଜାଣିବାରେ ପାଉଛୁ, ପ୍ରଶାସନ ସାଙ୍ଗେ ନିଶ୍ଚିତ ଭାବରେ ଆମେ ଶବଦାହ ଲାଗି ବି ପହଞ୍ଚୁଛୁ, କିନ୍ତୁ ସର୍ବସାଧାରଣ ଲାଗି ଯେନ୍ ଜିନିଷ୍କେ ଲୁକାୟିତ ଭାବରେ ରଖାଯାଉଛେ ସେଟା ବହୁତ ଦୁଃଖର କଥା। ଯଦି ପ୍ରକୃତରେ ଜଣେ ଆଜି ମଲା, ଠିକ୍ ଅଛେ କରୋନାରେ ମଲା, କରୋନାରେ ମଲା ଏମକା ଲୋକ ଏତିକି ନମ୍ବର ଲୋକ ଏତିକି ନମ୍ବର କରୋନାରେ ମଲା ବୋଲିକିରି ଯଦି ପ୍ରଚାର କରାଯିବା ଘୋଷଣା କରାଯିବା ହୋଇପାରେ, ଲୋକଙ୍କୁ ଭୟଭୀତ ନାଇଁ କରୁ ଆମେ, କିନ୍ତୁ ଲୋକ ସଚେତନ ତ ହୋଇପାରିବେ ଯାହାର ଏଇଟା ଗୋଟେ ଏନ୍ତା ଜିନିଷ ହେ, ଯଦି ଆମେ ଯଦି ସଚେତନ ନାଇଁ ହେମା ବୋଲେ ଆମେ ସୁନିଶ୍ଚିତ ଆମର ବି କାଲିକି ଏମିତି ଅବସ୍ଥା ହେବା। ତ ସେଟା ସରକାର ନିଶ୍ଚିତ ଭାବରେ କିମ୍ବା ପ୍ରଶାସନ ନିଶ୍ଚିତ ଭାବରେ ସେ ପଦକ୍ଷେପ ନେବାର କଥା, ଆର୍ ସେଟା ସମସ୍ତଙ୍କୁ ଜଣେଇ ଦେବାର କଥା ଯେ ଆଜି ଏଇ କେସ୍ରେ ଏଇ ପ୍ରକାର ଜଣେ ଅମକା ଜାଗାରେ ସେ ଆଜି ଏକ୍ସପାୟାର୍ଡ କରିଯାଇଛି। ସମୟ ତ ଏନ୍ତା କିଛି ନାଇଁନୁ, ଯଦି ଆମେ ଜାଣିଲା ଯେ କୋଭିଡ଼ରେ ଜଣେ ମରିଛେ କନଫର୍ମ, ଆମେ ତ ପହିଲା ହେଲା ଯେ ଜଣେ କରୋନା ନାଇଁ ହେଲା ବୋଲେ ତ ଆମେ ଆଡମିଟ୍ ନାଇଁ କରୁ, ଆର୍ ଆଡମିଟ୍ କଲା ଆର୍ ଆଡମିଟ୍ ହେଇକରି ଯଦି ସେ ଏକ୍ସପାୟାର୍ଡ କଲା ବୋଲେ ଆମେ ଜାଣିଲା କରୋନା ଜନିତ ମୃତ୍ୟୁ ହିଁ ହେଇପାରେ। ଆମେ କହୁଛୁ ଆଜି ପ୍ରଶାସନର ଅନେକ କ୍ଷେତ୍ରରେ ଆମେ ଦେଖଲାନ କାହାକେ ତାମାନେ ହାର୍ଟ ପ୍ରୋବ୍ଲେମ୍ ଅଛେ, କାହାର କିଡ଼ନୀ ପ୍ରୋବ୍ଲେମ୍ ଅଛେ, କାହା ହାଇ ବ୍ଲଡ଼ ପ୍ରେସର, କାହାର ମାନେ ଡାଇବେଟିସ୍ ପେସେଣ୍ଟ, ଇ ତାମାନେ ପ୍ରକାର ଆମେ କହୁଛୁ, କିନ୍ତୁ ଡାଇରେକ୍ଟଲି ତାମାନେ ଇନଭଲ୍ଭ ତ ରହୁଛନ୍ ନା କରୋନା ସାଙ୍ଗେ, ସେମାନେ କରୋନା ହେଲା ପରେ ତ ମୃତ୍ୟୁବରଣ କରୁଛନ୍, ତ ଆମେ ତାଙ୍କୁ ନିଶ୍ଚିତ ଘୋଷଣା କରମା କରୋନା ହେଲା ହେଇପାରେ ତାର ଅନ୍ୟ କିଛି ଥିଲା ସେଥିଲାଗି ସେ ମୃତ୍ୟୁବରଣ କଲା, ସେଥିଲାଗି ସମୟ ନେବାର ନାଇଁନ, ମଲା ମାନେ ଆମେ ଜଣେଇ ଦେବାର କଥା ଯେ ଇଏ ଏଥିଲାଗି ମୃତ୍ୟୁବରଣ କଲା, କାରଣ ଯେତିକି ଜଲ୍ଦି ଆମେ ଜଣେଇ ପାର୍ମା ଲୋକ ହେତ୍କି ଜଲ୍ଦି ସଚେତନ ହୋଇପାରିବେ। ଏ ବର୍ତ୍ତମାନ କରୋନାରେ ଗୋଟେ ଜିନିଷ ହିଁ ଆମେ ଲକ୍ଷ୍ୟ କରୁଛୁ, ଆମେ ମାନେ ଯେତିକି ଯେନ୍ମାନେ ବି ସମାଜ କ୍ଷେତ୍ରରେ କାମ କରୁଛୁ କିମ୍ବା ସମାଜ ସେବା କ୍ଷେତ୍ରରେ ଆମେ କାମ କରୁଛୁ, ଏନୁ ଗୋଟେ ଜିନିଷ ଗୋଟେ ପଦେ ଅଛେ, ଆଲୋ ସଖୀ ଆପଣା ମହତ ଆପେ ରଖି, କାରଣ ହେଲା ଏହା ଦୁଇ ତିନି ଲାଗି କେହି ମାଗୁଆ ନାଇଁନ କେହି ନାଇଁନ, ଆମେ ଯେତ୍କି ଆମେ ସଚେତନ ହେମା, ଆମେ ଯେତ୍କି ତ ଆମେ ଦୂରତା କର୍ମା, ଯେତ୍କି ମାସ୍କ ପିନ୍ଧିକିରି ଆମେ ହେଟା ବଞ୍ଚି ପାର୍ମା, କିନ୍ତୁ ପ୍ରଶାସନର ଯେନ୍ ଡ୍ୟୁଟି କରବାର କଥା ସେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛନ୍ କରି ନାଇଁ ପାର୍ବାର।
ଏଇଟା ଗୋଟେ ସ୍ୱାଭାବିକ ଭାବରେ ଦେଖିବାକୁ ମିଳୁଛି ଯେ କରୋନା ସମ୍ପ୍ରତି ଏକ ବିଶ୍ୱବ୍ୟାପୀ ସମସ୍ୟା ହୋଇଛି। ଓଡ଼ିଶାର ବି ବିଭିନ୍ନ ଜିଲ୍ଲାକୁ ଏଇଟା ଛୁଇଁ ସାରିଛି ଏବଂ ବରଗଡ଼ରେ ମଧ୍ୟ ତା'ର କାୟା ବିସ୍ତାର କରିଛି। ଏହି ପରିପ୍ରେକ୍ଷୀରେ ପ୍ରକୃତ କଥା ଏଇଆ ଯେ ଅନେକଙ୍କ ଠାରୁ ଅଭିଯୋଗ ମିଳୁଛି ଯେ ପ୍ରଶାସନ ସଠିକ୍ ଭାବରେ ସୂଚନା ବା ତଥ୍ୟ ପବ୍ଲିକ୍କୁ ଦେଉନାହିଁ, ବା ଅନେକ ସମୟରେ ଏଇଟା ବି ଦେଖିବାକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ତଥ୍ୟ ଏବଂ ପ୍ରକୃତ ସୂଚନାରୁ ଟିକିଏ ଦୂରରେ ରଖାଯାଉଛି, ଏଇଟା ଅଭିଯୋଗ ଆସୁଛି ମୁଁ ମଧ୍ୟ ଶୁଣିଛି। ତେବେ ଏଥିରେ ପ୍ରଶାସନ ନିଶ୍ଚିତ ଭାବରେ ଟିକିଏ ଗୁରୁତ୍ୱ ଦେବା ଦରକାର, କାରଣ ଯଦି ସତ କଥା ଯାହା ତାକୁ ଯଦି ଦମନ କରିଦେବା ସପ୍ରେସ୍ କରିଦେବା ଏଇଟା ଲୋକଙ୍କ ପାଖକୁ ଖାଲି ଭୁଲ ମେସେଜ୍ ଯିବନି, ଏଇଟା କରୋନାକୁ ବିସ୍ତାରିତ କରିବା ତା ଡେଣା ମେଲେଇବାରେ ଏଇଟା ବରଂ ସାହାଯ୍ୟ କରିବ। ଆଉ ଯଦି ପ୍ରଶାସନ କିଛି ମାନେ ସନ୍ଦେହ କରୁଛି କି ଯଦି ମାନେ କରୋନାରେ ଅଧିକ ଲୋକଙ୍କ ମୃତ୍ୟୁ ହେଲା କି ପ୍ରଶାସନ ସରକାରଙ୍କର ବଦନାମ ବା ଏଇଟା ହେବ ନିନ୍ଦା ହେବ ଏଇଠି କିଛି ଭାବିବା ଦରକାର ନାହିଁ। ଯାହା ତଥ୍ୟ ଯାହା ସତ୍ୟ ଯାହା ସୂଚନା ମୁତାବକ ତାହା ହିଁ ଲୋକଙ୍କୁ ଜଣାଇବା ହେଉଛି ପ୍ରଶାସନର କାର୍ଯ୍ୟ ଏବଂ ପ୍ରଶାସନ ତାହା ନିଶ୍ଚିତ ଭାବରେ ସାମ୍ପ୍ରତିକ ପରିସ୍ଥିତିରେ କରିବା ଜରୁରୀ ମନେ ହେଉଛି। ହଁ, ଜଣେ ଆଇନଜୀବୀ ହିସାବରେ ତ ମୁଁ ଏଇଟା କହିବି ଯେ ଗଣତନ୍ତ୍ରରେ କଥା କହିବାର ଅଧିକାର ଆମର 19(1) ଫ୍ରିଡମ୍ ଟୁ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍ ସମସ୍ତଙ୍କର ଅଛି। ପ୍ରତ୍ୟେକ ଜନସାଧାରଣ ଲୋକ ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିପାରିବେ ପେଣ୍ଡେମିକ୍ ଆକ୍ଟ ନାଁରେ, କିମ୍ବା ଏ ଯେଉଁ କରୋନାକୁ ନେଇ ଗୋଟେ ଜରୁରୀ ପରିସ୍ଥିତି ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, କେହି କୌଣସି ବିଷୟ ନେଇ ପ୍ରଶ୍ନ କରିପାରିବେ ନାହିଁ ବୋଲି ଜିଲ୍ଲା ପ୍ରଶାସନ ଯଦି ଭାବୁଛି ଏଇଟା ବୋଧେ ସମ୍ପୂର୍ଣ୍ଣ ଭୁଲ ଭାବୁଛି, ଏମିତି କିଛି ବ୍ୟବସ୍ଥା ନାହିଁ। ତେଣୁକରି ଲୋକମାନେ ଯାହା ପ୍ରଶ୍ନ କରୁଛନ୍ତି ଯେତେବେଳେ ଯେ ତାକୁ ଜିଲ୍ଲା ପ୍ରଶାସନ ଶୁଣନ୍ତୁ ଏବଂ ଜିଲ୍ଲା ପ୍ରଶାସନ ତଦନୁସାରେ ବିଚାରକୁ ନିଅନ୍ତୁ, ଏଥିରେ ମନୋପଲି ଆସିବା ଦରକାର ନାହିଁ। ମାନେ ସଟ୍ଡାଉନ୍ ହେଲା କି ଲକ୍ଡାଉନ୍ ହେଲା ସେଥିରେ ବିଭିନ୍ନ ସମାଜର ବିଭିନ୍ନ ବର୍ଗଙ୍କୁ ନେଇକିରି ସେମାନେ ଯାହା କରିବେ କରନ୍ତୁ, କେତୋଟି ଲୋକଙ୍କୁ ନେଇକି ବା ନିଜ ମନୋପଲି ହିସାବରେ କରିବା ଉଚିତ ନୁହେଁ। ପ୍ୟାଣ୍ଡେମିକ୍ ଏଇଠୁ ଆମେ ମାନେ ଏ ଯେଉଁ ଆମର ଯେଉଁ କରୋନା ଟେରର ଯେଉଁଟା ଚାଲିଛି ଏଇଥିରୁ ରକ୍ଷା ପାଇବା ପାଇଁ କେବଳ ତ ସଟ୍ଡାଉନ୍ ଏବଂ ଲକ୍ଡାଉନ୍ ଗୋଟିଏ ମାତ୍ର କାରଣ ନୁହେଁ, ଲୋକମାନଙ୍କ ଭିତରେ ସଚେତନତା ଏବଂ ଭୟ, ତାଙ୍କ ଭିତରେ ଯେଉଁ ଭୟ ଅଛି ତାକୁ ନିବାରଣ କରିବା, ଯେ କରୋନା ଏତେ ବଡ଼ ଭୟଭୀତ ରୋଗ ନୁହେଁ ଯେମିତିକି ଗୋଟେ ଲୋକକୁ ଆମେ ବାସନ୍ଦ କରିଦେବା, ସେଇ ଲୋକକୁ ଆମେ ଘୃଣା କରିବା, ଏଇଟା ଲୋକମାନଙ୍କ ଭିତରେ ଯାହା ଅଛି ତାକୁ ଏରାଡିକେଟ୍ କରିବା ହେଉଛି ଜିଲ୍ଲା ପ୍ରଶାସନର କର୍ତ୍ତବ୍ୟ। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆମର ଯେଉଁ ବିଭିନ୍ନ ସାମାଜିକ ସଂଗଠନ ଅଛନ୍ତି ତାଙ୍କୁ ମଧ୍ୟ ଇନଭଲ୍ଭ କରିବା ଦରକାର, ଯେଉଁମାନେ ସ୍ୱେଚ୍ଛାସେବୀ ଇନଭଲ୍ଭ କରିବା ଦରକାର, ଯେଉଁଦ୍ୱାରା କି ସଚେତନତାର ମାର୍ଗ ସୁଦୂର ପ୍ରସାରି ପାରିବ ଏବଂ ଆମର ଲୋକମାନେ ପ୍ରଶାସନ ଉପରେ ଯେଉଁ ଗୋଟେ ସ୍ୱଚ୍ଛତା ନେଇ କ୍ୱେଶ୍ଚିନ୍ କରୁଛନ୍ତି ସେଇ କ୍ୱେଶ୍ଚିନ୍ ରହିବ।